ଆପଣମାନଙ୍କର ସେଇ ବାପି କୁମାର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ ବାଳଙ୍ଗ ମୁନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରବେଶ କରିବା। ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଆପଣମାନେ ଦେଖନ୍ତୁ, ବାଳଙ୍ଗ ମୁନିରେ ସବୁଠାରୁ ବଡ଼ ହନୁମାନ ମୂର୍ତ୍ତି। ବର୍ତ୍ତମାନ ମେଳା ବୁଲିବାକୁ ଯିବୁ। ଯାତ୍ରା ଦେଖିବା ପାଇଁ ଯିବା ଉପରକୁ। ମେଳା ବୁଲିବା ପାଇଁ ଯିବା ଆଉ। ଆରମ୍ଭ ହୁଏ କିନ୍ତୁ ଲୋକ ଆସନ୍ତି 12ଟା ଆସନ୍ତି ଆଉ ରାତି 9ଟା 10ଟା ହେଇଯାଏ। ବର୍ତ୍ତମାନ ଆମେ ବାଳମନ୍ଦିରରେ ଷ୍ଟଲ୍ ଲାଗିଛି 5 ଟଙ୍କିଆ ଷ୍ଟଲ୍। ଆମେ ବାଳମନ୍ଦିରରୁ 5 ଟଙ୍କା ଦେଇ ଖାନା ଆଣିଛେ ଚିକେନ
ଏଗୁଡ଼ା କେତେ ଟଙ୍କା? 40 ଟଙ୍କା 40 ଟଙ୍କା। ଏଗୁଡ଼ା କ'ଣ ସିଲଟ? এটা ମ୍ୟାଜିକ୍ ସ୍ଲେଟ୍ ମାନେ ଲିଖିବ ଲିଭିବ ମ୍ୟାଜିକ୍ ସ୍ଲେଟ୍ 40 କମ୍ ହେବନି? କମ୍ ନାହିଁ ଆଜ୍ଞା ସବୁ ଜାଗାରେ ସେମ୍ ପାଇବେନି ହେଲା ମିଛରେ କହିଲେ କିଛି ଲାଭ ନାହିଁ ଏଗୁଡ଼ା କ'ଣ? ସେଇଟା ବାଜା ଅଛି ସେମାନେ ଫୁକିଲେ ମାନେ ବାଜିବ କିଲୋ ବାଜିବ? ହଁ କେତେ ଟଙ୍କା? 60 ଟଙ୍କା ଟିକେ ବଜେଇ ଦେଖିବେ କେମିତି ବାଜୁଛି। ଭଲ ବାଜୁଛି ଆଉ। ଜଳଖିଆ କ'ଣ ପଡ଼ୁଛି ଖାଇବା ଆଉ। ପିଆଜି କ'ଣ ଦେଉଛ? ପିଆଜି ଦିଟା ଦିଅ। ଆଉ ବରା ବରା ବରା। ସରିଗଲା ଆମେ ଘରକୁ ଯିବା କାହିଁକିନା ଆମ ଘର ବହୁତ ଦୂର ନା ଆଉ ଆମର ଏଠି ପ୍ରୋଗ୍ରାମ୍ ହେବା ପାଇଁ ବହୁତ ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେବ ରାତି 12ଟା ଗୋଟେ ହେଇଯିବ ଆମେ ସେତେ ସମୟ ରହିପାରିବାନି।